ଆପଣ ଯେଉଁ କଥା କହିଲେ ଯେ ଆମ ଗଣ୍ଡିପୁର ଗ୍ରାମ ପଞ୍ଚାୟତରେ 10 ନମ୍ବର ୱାର୍ଡ଼ ସମୁଦ୍ର ହେଉଛି ନିମ୍ନ ସ୍ତର ଜାଗା, ସେଠି ଜଳମଗ୍ନ ସମ୍ପୂର୍ଣ୍ଣ ଭାବରେ ଅଛି। ଜଳମଗ୍ନ ହେବାର କାରଣ ହେଉଛି ଜଳ ନିଷ୍କାସନର କୌଣସି ବାଟ ନାହିଁ, ସବୁ ଅବରୋଧ କରାହେଇଛି। ହଳଦୀ ପାଣି ଜଳ ଭଣ୍ଡାର କତୁରୁ ଷଣ୍ଡକୁଦୁ ପର୍ଯ୍ୟନ୍ତ ଆମର ଯଦି ଜଳ ନିଷ୍କାସନ ହୋଇଯିବ, ତା ମଝିରେ ଗୋଟିଏ ବନ୍ଧ କରିଛନ୍ତି ଯେ ଆଇସଲ ବନ୍ଧ ଯେଉଁ କରିଛି, ସେ ବନ୍ଧ ଯଦି ଖୋଲାଯିବ ତାହେଲେ ଜଳ ନିଷ୍କାସନ ଠିକ୍ ବାଟରେ ଯିବ। ଆମେ ବିଡ଼ିଓ ପାଖରୁ ମହାଦେବକୁ କହିଲୁ, ମହାଦେବକୁ କହିଲୁ ଯେ ଆମର ଇଏ ଯେଉଁ 500 ସ୍ତ୍ରୀ ଲୋକ ଏଠି ଆସିଛନ୍ତି 5 ପଞ୍ଚାୟତର, ସେ 5 ପଞ୍ଚାୟତର ଲୋକ ସେଠି ଆମେ ଏଠି ଅଭିଯୋଗ କଲୁ, ଆମ ଗାଁ ତରଫରୁ ଅଭିଯୋଗ କଲୁ ଯେ ସେଠି ଖାଦ୍ୟ ପଡ଼ିଆ ମାତ୍ର ଗୋଟାଏ ଦିନ ଦିଆହେଇଛି, ଆଉ ତେଣିକି ଦିଆହେଇନି। ଆଜିକି 5 ଦିନ ପାଣି ଘେରରେ ମଧ୍ୟ ରହିଥିଲେ ମଧ୍ୟ ଆଉ ରୋଷେଇବାସ ଯେଉଁ ରନ୍ଧା ଖାଦ୍ୟ ଦେଇଥିଲେ ସେ ମଧ୍ୟ ସେ ଗୋଟାଏ ଓଳି ଦେଉଛି, ସେ ଦେଉନାହାନ୍ତି। ତେଣୁ ଆଜି ତହସିଲଦାର ଆମକୁ ମ୍ୟାଡ଼ାମ ଯିଏ ବସିଥିଲେ, ତହସିଲଦାର ମ୍ୟାଡ଼ାମ ବସିଥିଲେ, ସେ କହିଲେ ଆମେ ସେଠି ଯିବୁ, ଆୟୁଷାଳ ସାଙ୍ଗରେ କଥାବାର୍ତ୍ତା କରିବୁ, ନିଶ୍ଚିନ୍ତ ଭାବରେ ସେ ପଥ ଆମେ ପରିଷ୍କାର କରିବୁ, ଆୟୁଷାଳ ସାଙ୍ଗରେ ଇଏ କରିବୁ, ଆମେ ଆନ୍ଦୋଳନ ଓହର କରିବୁ ଯଦି ଯେପର୍ଯ୍ୟନ୍ତ ସେ ପଥ ଖୋଳା ନହେଇଛି। ବିଡ଼ିଓ ମହାଦେବ ଆଉ ତହସିଲଦାର ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ ଆମେ ନିଶ୍ଚିନ୍ତ ଭାବରେ ଆଜି 4ଟା ବେଳେ ଯାଇ ପହଞ୍ଚି ଆମେ ପ୍ଲଟରେ ପହଞ୍ଚିକିରି ଆମେ ଦେଖା କରି ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟ ପୂରଣ କରିବୁ। କ'ଣ ପାଇଁ ଆମ ବାଟରେ ଆମେ ଯେଉଁ ବାଟରେ ଯାଉଛୁ ସେ ବାଟରେ ହେଉଛି ଅଣ୍ଟାଇ ପାଣି, ଗଣ୍ଡିପୁର 9 ନମ୍ବର ୱାର୍ଡ଼ କିଛି ମିଳିଲାନି। କ'ଣ କହିଲେ ସେ ଯିବେ ଦେଖିବାକୁ, ଦେଖିକି କ'ଣ ଦେଖିକି ତାଙ୍କର କ'ଣ ଦେବେ। ଆଉ ଆଜି ବ୍ଲକ ପ୍ରଶାସନ ଆଗରେ ଆମେ 5ଟି ପଞ୍ଚାୟତର ପ୍ଲସ୍ ଏ ଅଞ୍ଚଳର କୁଜଙ୍ଗ ଅଞ୍ଚଳର ବିଭିନ୍ନ ସଂଗଠନ ସମାଜସେବୀ ସଂଗଠନମାନେ ଯୋଗ ଦେଇଥିଲେ ଆନ୍ଦୋଳନରେ। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାଣି ଯେଉଁ ଜମା ହେଇଛି 5ଟା ପଞ୍ଚାୟତରେ କ୍ଷୟକ୍ଷତି ହେଇଛି, ତା'ର ପାଣି ନିଷ୍କାସନର ସ୍ଥାୟୀ ସମାଧାନ, ଆଉ ଯେଉଁମାନେ ସବୁ ପାଣି ଘେରରେ ଅଛନ୍ତି ତାଙ୍କ ପାଇଁ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ, ପର୍ଯ୍ୟାପ୍ତ ପରିମାଣରେ ଶୁଖିଲା ଖାଦ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା, ଗୋଖାଦ୍ୟ ବ୍ୟବସ୍ଥା, ମେଡ଼ିସିନର ବ୍ୟବସ୍ଥା, ଏ ବାବଦରେ ଆମେ ଗୋଟେ ଆନ୍ଦୋଳନ କରାଯାଇଥିଲା। 500ରୁ ଅଧିକା ଲୋକ ଏଠି ରୁଣ୍ଡ ହୋଇଥିଲେ, ମହିଳା ଚାଷୀ ସମସ୍ତେ ରୁଣ୍ଡ ହୋଇଥିଲେ। ହେଲା ପରେ ଏବେ ବିଡ଼ିଓ ଆଉ ତହସିଲଦାରଙ୍କ ସାଙ୍ଗରେ ଗୋଟେ ଆପୋଷ ଆଲୋଚନା ହେଲା ଡେଲିଗେସନ୍ ମାଧ୍ୟମରେ। ବିଡ଼ିଓଙ୍କର ଭ୍ୟୁ ରହିଲା ଯେ ଆଜି 4ଟା ବେଳେ ବିଡ଼ିଓ ନିଜେ ଜିଲ୍ଲା ପରିଷଦଙ୍କ ମାଧ୍ୟମରେ ସରପଞ୍ଚଙ୍କ ମାଧ୍ୟମରେ ଜାଗାଗୁଡ଼ା ଭିଜିଟ୍ କରିବେ, ତୁରନ୍ତ ତା ଉପରେ ଆକ୍ସନ୍ ନେବେ। ଆ ବ୍ୟତୀତ IOCL ଯେଉଁ ବନ୍ଧଟି ଆମର 30 ଫୁଟର ବନ୍ଧ କରିଛି, 200 ମିଟରର ପାଣି ଅବରୋଧ କରିଛି, ପାଣି ନିଷ୍କାସନ ହୋଇପାରୁନି, ସେ ବାବଦରେ ଆମେ ତହସିଲଦାରଙ୍କୁ କହିଲୁ। ତହସିଲଦାର ଏଥିରେ ଅକ୍ଷମତା ପ୍ରକାଶ ନ କରିଲେ ମଧ୍ୟ IOCL ଆମକୁ ସାଟିସ୍ଫାକ୍ସନ୍ ଆନ୍ସର୍ ମୋ ହିସାବରେ ତ ମୁଁ ପାଇଲିନି ଯେ ହେବ ବୋଲି। ତେଣୁ ଆମର ଡିମାଣ୍ଡ ରହିଛି ତୁରନ୍ତ ଯଦି 24 ଘଣ୍ଟା ଭିତରେ ଏଇଟାକୁ IOCL ଭଲ ଭାବରେ ନ କରେ, ଏ ଅଞ୍ଚଳର ଶତାଧିକ ଲୋକ ଏବେ ନିଜେ ଆଇନକୁ ହାତକୁ ନେଇକି ନିଜେ ଭାଙ୍ଗିବାକୁ ବି ଚେଷ୍ଟା କରିବେ।